ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜ୍ଞା ମୋତେ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଉସୀ ମା ମନ୍ଦିରକୁ ଯିବେ। ଆଉ ତାଙ୍କ ପାଇଁ ଆଜ୍ଞା ମୁଁ କ'ଣ ବନେଇବି? ସେ ତ କହିଲା ଭଳିଆ 56 କୋଟି ଭୋଗର ମାଲିକ। ଆଉ ମୁଁ ମୋ ସମୟରୁ ଠାକୁରଙ୍କ ହୃଦୟର ସହିତ କିଛି ବନେଇଛି ଆଉ ତା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଆଗକୁ ସେ ଭିଡ଼ିଓଟି। ଆଉ ଭିଡ଼ିଓଟି ଲାଇକ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଆଜ୍ଞା ବହୁତ ମାତ୍ରାରେ ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିନେବେ। ରହୁଛି, ଆଗକୁ ଚାଲନ୍ତୁ ଦେଖିବା କ'ଣ ମୁଁ ବନେଇଛି ପ୍ରିପାରେସନ୍ଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭୋଗ ମଧ୍ୟରୁ ଇଏ ବି ମଧ୍ୟ ଗୋଟିଏ ପ୍ରିୟ ଭୋଗ, ଯେଉଁଟା ନାଁ ହେଉଛି ତାଳ ଏଣ୍ଡୁରି। ଆଉ ଏଥିପାଇଁ ମୁଁ ନେଇଛି ତାଳ ଗୋଟେ, 250 ଗ୍ରାମ ସୁଜି, 200 ଗ୍ରାମ ଗୁଡ଼ ଆଉ ସ୍ୱାଦ ଅନୁସାରେ 4ଟି ଅଳେଇଚକୁ ଛେଚିକି ନେଇଯାଇଛି। ତାପରେ ତାଳଟାକୁ ମୁଁ ତା ଚୋପା ଗୁଡ଼ାକ ଭଲସେ କ୍ଲିନ୍ କରିକି ବାହାର କରିଦେଉଛି। କ୍ଲିନ୍ କରି ଚୋପା ଗୁଡ଼ା ବାହାର କରିଦେଲେ ସେଇଟା ଭଲସେ ଚକଡ଼ିବା ପାଇଁ ସୁବିଧା ହେବ। ଆଉ ଏଠି ମୁଁ ଦେଖନ୍ତୁ କ୍ଲିନ୍ କରିଦେଇଛି ପୁରା ତାଳଟିକୁ। ତାଳଟିକି କ୍ଲିନ୍ କରିଦେଲା ପରେ ତାପରେ ଗୋଟେ ଜାଗାରେ ଅଳ୍ପ କିଛି ମୁଁ ଥଣ୍ଡା ପାଣି ଆଣିଛି। ଥଣ୍ଡା ପାଣି ଆଣିଲା ପରେ ସେ ତାଳଟିକୁ ତା ଦେହରେ ବୁଡ଼େଇକି ଆସ୍ତେ ଆସ୍ତେ ହାଲକା ହାତରେ ତାକୁ ଚକଡ଼ି ନେଇଛି। ଆଉ ଚକଟିଲା ପରେ ତା'ର ଯେଉଁ ମଣ୍ଡଟା ବାହାରିଛି ତାକୁ ମୁଁ ଏଇ ଜାଗାରେ ରଖିଛି। ଆଉ ଆଗରୁ ମୁଁ ବସେଇ ଦେଇଥିଲି ଗରମ ପାଣି ଟିକେ, ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇ ଦେଲା ପରେ ସେ ଟିକେ ଜଷ୍ଟ ଫୁଟି ଆସିଲା। ଫୁଟି ଆସିଲା ପରେ ଏ ମଣ୍ଡଟା ଯେଉଁ ରଖିଥିଲି ତାଳରେ ତାକୁ ମଧ୍ୟ ଦେଇଦେଇଛି। ଦେଇଦେଲା ପରେ ହାଲକା ସା ତାକୁ ଟିକେ ଆଉ ଜଷ୍ଟ ପାଣି ଟିକେ ଦେଇକି ତାକୁ ଟିକେ ଫୁଟେଇ ନେବା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଟିକେ ଏ ଫୁଟିବା ଭିତରେ ତା ଦେହରେ ମୁଁ ଆଡ଼୍ କରିଦେଇଛି 250 ଗ୍ରାମ ଯେଉଁ ନେଇଥିଲି ଗୁଡ଼, ତାକୁ ଆଡ଼୍ କରିଛି। ଇଏ ଟିକେ ଫୁଟିଯିବ, ତାପରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଅଳେଇଚ ଗୁଣ୍ଡ। ଏମିତି ଫୁଟିବା ପରେ ଲୋ ଫ୍ଲେମ୍ରେ ଫୁଟିଯିବ। ହାଲକା ଫୁଟିଗଲା ପରେ ତାପରେ କଞ୍ଚା ସୁଜିକୁ ଏଥିରେ ଆଡ଼୍ କରିକି ଟିକେ ଗୋଳେଇ ନେଲି। ପୁଣି ଥରେ କରେଇରେ ତାକୁ ବସେଇକି ଆଉ 2 ମିନିଟ୍ ପାଇଁକି ମୁଁ ତାକୁ ଫୁଟେଇ ଦେଲି। ଫୁଟେଇ ଦେଲା ପରେ ସିଏ ଗୋଟେ ଭଲ ବ୍ୟାଟର୍ଟେ ବନିଯିବ। ଆଉ ବନିଗଲା ମଧ୍ୟ ବ୍ୟାଟର୍ଟା। ବ୍ୟାଟର୍ଟା ବନିଗଲା ପରେ ମୁଁ ଏଥିରେ ପାଣି ମଧ୍ୟ ବସେଇ ଦେଇଥିଲି ପିଠା ପାଇଁ ଯୋଗାଡ଼ିବି ବୋଲି। ଆଉ ଏଠି କଦଳୀ ପତ୍ର ନେଇ ଆସି ତା ଦେହରେ ଟିକେ ତେଲ ମାରିଦେଇଛି। ତେଲ ମାରିକି ଏଠି ଆଣକୁ ଦେଇଦେଉଛି। ଆଣକୁ ଦେଇକି ଯେହେତୁ ହଁ ଗରମ ଅଛି, କେୟାରଫୁଲି କରିବାକୁ ପଡ଼ୁଛି। ତ ଟାଇମ୍ ନଥିଲା, ତରବରିଆରେ କରିଛି, ସକାଳ ଟାଇମ୍ଟା ନା। ଆଉ ତାକୁ ହାଲକା ହାତରେ ଏମିତି ପ୍ରେସ୍ କରି ନେଇଛି ଟିକେ। ପ୍ରେସ୍ କରିକି ଏଠି ଗୋଟେ ବନେଇ ଦେଇଛି। ତାପରେ ମଧ୍ୟ ମୁଁ ଆଉ 5ଟା ବନେଇକି ରଖିଦେଇଥିଲି, ଦେଖିପାରୁଥିବେ। ଆଉ 5ଟା ରଖି ସାରିଲା ପରେ ପୁଣି ଆଣ ଗୁଡ଼ାକ ଯେଉଁ ବଳିଥିଲା ତାକୁ କ'ଣ କଲି ନା ସେ ଇଟିଲି ଛାଞ୍ଚରେ ଆଉ ଟିକେ ତେଲ ମାରିକି ଅଳ୍ପ ଅଳ୍ପ ସେଇଥିରେ ମୁଁ ରଖିଦେଇଥିଲି। କାରଣ ସେଗୁଡ଼ାକ ଆଉ କଦଳୀ ପତ୍ରରେ ମୁଁ ଆଉ କଲିନି, ମୁଁ କହିଲି ଏଇଥିରେ କରିବା ପାଇଁ ସୁବିଧା ହେବ। କଦଳୀ ପତ୍ର 5ଟା କରିଥିଲି। ଆଉ ତାପରେ ମୁଁ ଯୋଗାଡ଼ି ଦେଇଥିଲି ସେଇ ଆଣକୁ। ଆଉ ପିଠା ଯେହେତୁ ଯୋଗାଡ଼ି ଦେଲି ତାକୁ ମୁଁ ଲୋ ଫ୍ଲେମ୍ରେ 12 ମିନିଟ୍ ରଖିଦେଇଥିଲି। ତାପରେ ମୁଁ ଦେଖିଥିଲି, ଚେକ୍ କଲି ହେଇଛି କି ନାହିଁ। ଆଉ ଛୁରୀରେ ଦେଖିଲା ବେଳକୁ ନା ସେଥିରେ କିଛି ଲାଗୁନି। ବାସ୍ ତାକୁ ସାଙ୍ଗେ ସାଙ୍ଗେ ଖାଇଲେ ତ ଟେଷ୍ଟ ଲାଗିବନି, ତାକୁ କିଛି ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି। ଯେଉଁଟାକି ଛାଡ଼ିଦେଲା ପରେ 10 ମିନିଟ୍ ପରେ ଦେଖନ୍ତୁ ଏଇଟା ହେଉଛି ତା ରେଜଲ୍ଟ। ହଁ ଆଜ୍ଞା, ଆପଣମାନେ ମଧ୍ୟ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଗରମ ଥିଲାବେଳେ ଆପଣ କେବେ ଖାଇବେନି, କାରଣ ଗରମ ଥିଲାବେଳେ ଖାଇଲେ ଆପଣଙ୍କୁ ଟେଷ୍ଟ ଲାଗିବନି। ଆଉ ଥଣ୍ଡା କରିକି ଆପଣ ଖାଆନ୍ତୁ, ଦେଖିବେ ପୁରା ପାଟିକି ନରମ ଆଉ ବହୁତ ସଫ୍ଟ ଲାଗିବ। ଆପଣ ଜାଣିପାରିବେନି ଯେ ଇଏ ଏତେ ସଫ୍ଟ ହେଇଛି। ଆକୁ ସମସ୍ତେ ଛୋଟଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ମୋ ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।